ସରିଲା। ଶ୍ରାବଣ ଏଠି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। କ୍ଲାସ୍ ରୁମ୍ରେ ଇଏ ସବୁ କି କାମ ହେଉଛି ଶ୍ରାବଣୀ? ଆପଣମାନେ ଦେଖିପାରୁଥିବେ। ଏଇ ପିଲାଟି ପାଖରୁ କିଛି ଶିଖନ୍ତୁ। କ୍ଲାସ୍ରେ ଥାଇ ମଧ୍ୟ ସେ ମୋବାଇଲ ଧରି ମଧ୍ୟ ପାଠପଢ଼ାରେ ବ୍ୟସ୍ତ ଅଛି। ଦେଖିପାରୁଥିବେ ଆପଣମାନେ, କେତେ ଶାନ୍ତଶିଷ୍ଟ ପିଲାଟିଏ, କିଛି ଜାଣିନି, ପାଠପଢ଼ା। ଆଉ ଏଠି ପିଲାମାନେ ତ ପାଠ ପଢ଼ୁଛନ୍ତି। ପାଠ ହିଁ ପାଠ, କେବଳ ପାଠ। ପାଠ ଛଡ଼ା ଆଉ ସେମାନେ କିଛି ଜାଣନ୍ତିନି। ପାଠ ହିଁ ସେମାନଙ୍କ ଜୀବନର ପ୍ରାଣ କେନ୍ଦ୍ରବିନ୍ଦୁ। ଦେଖନ୍ତୁ, ସେ ପିଲାଟି ପଢ଼ୁଥିଲା ତାର କ'ଣ ସେପଟେ PDF ପଢ଼ୁଥିଲା, ଲାଜ କରିଦେଲାଣି। ଇଏ ତ ପାଠ ଧରି ବସନ୍ତି। ଆଉ ସୁଭଦ୍ରାଙ୍କ କଥା ତ କହିହେବନି। ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆଉ କ'ଣ କହିବି? ଯଦି ଆଖି ଅଛି, ଭଲସେ ଦେଖନ୍ତୁ। ଯଦି ଆଖି ଅଛି, ଭଲସେ ଦେଖନ୍ତୁ। ଓ, ଇଏ ହେଉଛନ୍ତି ଜ୍ଞାନର ଭଣ୍ଡାର, ଦେଖିପାରୁଥିବେ। ଆଉ ସ୍ମୃତି ତ କେବେ ପାଠକୁ ଛାଡ଼ିକି ଯାଆନ୍ତିନି। ତାଙ୍କ ଜୀବନଟା ହିଁ ପାଠମୟ। ଦେଖିପାରୁଥିବେ, ସେମାନେ ଭିଡ଼ିଓରେ ବି ପାଠ। ସାଧୁ, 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 ସାଧୁ। ଆଉ କ'ଣ କରିବା? ଆଉ ଗୋଟେ ପିଲା ଏତେ ପଢ଼ିଲେ, ପଢ଼ି ପଢ଼ି ଲାଷ୍ଟକୁ ଥକି ଗଲେ, ଯାହାଫଳରେ କି ସିଏ ଆଉ ମୁଣ୍ଡ ଭିତରେ ଆଉ କୌଣସି ଜିନିଷ ପଶେଇବାକୁ ଚାହୁଁନାହାନ୍ତି, ଯାହାଫଳରେ କି ସେ କେବଳ ପାଠକୁ ଘୋଷିବା ପାଇଁ ଶୋଇକି ରହିଛନ୍ତି। ଆଉ ଛୁଆ ଝିଅ କଥା କ'ଣ କହିବି? ସିଏ ତ ଆଉ କ'ଣ କହିବି? ଦେଖିପାରୁଥିବେ ସେ କେତେ ସୁନ୍ଦରୀ। ଯଦି ତା ସହିତ ଇଚ୍ଛା ହୁଏ କଥା ହେବା ପାଇଁ, କହିବେ ନିଶ୍ଚୟ କମେଣ୍ଟରେ, ମୁଁ ତା ନମ୍ବରଟା ଦେବି। ହଉ ତାହେଲେ, ଆମେ ଆସିଲୁ। ଟାଟା। ଏଇ ଟାଟା।